କିନ୍ତୁ ଆପଣମାନେ କୁମ୍ଭ ନିର୍ଦ୍ଦାସ ହୋଇଛନ୍ତି କିଛି ଜାଣିପାରୁନାହାନ୍ତି ସତ ଯେମିତି ଆପଣମାନେ ହୋମିଓପାଥି ଦବାଇକୁ ୟୁଜ୍ କରୁଛନ୍ତି ଆପଣଙ୍କୁ ଦିନେ ପଚରା ଯାଇଥିଲା ଆପଣଙ୍କର ପାଖାପାଖି ଲାଇଫ୍ ପାର୍ଟନରକୁ ଆପଣମାନେ କେବେ ବିଶ୍ୱାସ କରିଥିଲେ କି ଆପଣଙ୍କ ସ୍ୱାମୀ ମୁଖ୍ୟମନ୍ତ୍ରୀ ହେଇଯିବେ ନା ମୁଁ କଣ ବିଶ୍ୱାସ କରିଥିଲି ଆପଣ ଯୋଉ ମୋତେ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ ବିଶ୍ୱାସ କରିଥିଲେ କି ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ହାସ୍ୟାସ୍ପଦ କଥା very very surprised as any surprise is everything is possible ଯଦି ମୋହନ ମାଝୀ ଜଣେ ଦଳିତ ଆଦିବାସୀ ପାହାଡ଼ ଉପରେ ବସବାସ କରୁଥିବା ସାଧାରଣ ଆଦିବାସୀ ଯୁବକ ଆଜି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଲା ତାହେଲେ ଏ ଯୋଉ ନିରୀହ କର୍ମଚାରୀ ମାନଙ୍କୁ ଏ ଦଲାଲ ମାନେ ହଟାଇଛନ୍ତି ରାତି ଅଧିଆ ତଣ୍ଟିଆ ମାରି ବିଦାୟ କରିବାକୁ ଚେଷ୍ଟା କରୁଛନ୍ତି ସମାଜରେ ଆମକୁ ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି ନିଜ ଓଡ଼ିଶାର ସ୍ଥାନିତ ହୋଇছে এইটা হচ্ছে অয়ম আরম্ভ এই আরম্ভକୁ কাশ্মীর ଠାରୁ କନ୍ୟାକୁମାରୀ ଯେମିତି ଆମର ସ୍ୱତନ୍ତ୍ର ଭାବରେ ବଡ଼ ବଡ଼ ପ୍ରତିନିଧି ଠାରୁ ଆରମ୍ଭ କରି ମହାପୁରୁଷ ମାନେ କହିସାରିଛନ୍ତି ସେହିପରି ଭାବରେ ସମ୍ବଲପୁର ଠାରୁ ମୟୂରଭଞ୍ଜ ପୁରୀ ଠାରୁ ଗଞ୍ଜାମ ଓଡ଼ିଶାର 314 ବ୍ଲକରେ ନିଖିଳ ଓଡ଼ିଶା କାଲ୍ଟିକି ଟକ୍କର କରିବ କାଲି ପୁରୀ ଜିଲ୍ଲା ନୁହଁ ସମଗ୍ର ଭାରତ ବର୍ଷର ସ୍ୱର୍ଣ୍ଣମୟ ଇତିହାସରେ ଲିପିବଦ୍ଧ ହୋଇ ରହିବ ତେଣୁ ମୁଁ ଆଉ ଥରେ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି କି ଆପଣମାନେ ସୁସଂଗଠିତ ହୁଅନ୍ତୁ ନିଜର ମାନସିକତାକୁ ଏକତ୍ରିତ କରନ୍ତୁ ନିଜର 14-15 ବର୍ଷର କର୍ମକୁ ଚରିତ୍ରାର୍ଥ କରନ୍ତୁ ଟିକ୍ ଫର୍ ଟ୍ୟାକ୍ ଆମକୁ ଯଦି କିଏ ମାରୁଛି ଆମେ ତା ଦେଖ କାଟିଦେବା ଆମେ ରକ୍ତରେ ବିଶ୍ୱାସ କରୁ ମୁଁ ଏତିକି କହିବି ଆପଣମାନେ ଓଡ଼ିଶାର ଯୁବକ ପୁରୀ ଜିଲ୍ଲାର ଯୁବକ ପୁରୀ ଜିଲ୍ଲାର ବାହାର ଲୋକଙ୍କୁ କେବେ ଖାତିର କରନ୍ତି ନାହିଁ କାରଣ बड़े मियाँ छोटे मियाँ तो छोटे मियाँ आम जी 20,000 टंका चोरी कर 6 मास सस्पेंड होची आपण पर 4 लाख टंका मिनटे के खाई 6 मास घरे बसी 2 वर्ष पूरी जिला बाहर को जाइसंती जार नाम होची वाह जी नमस्कार